ଦେଖନ୍ତୁ ଆମେ ଦଳର ପ୍ରଚାର ପ୍ରସାରରେ ଆମର ଦାୟିତ୍ୱ ଅଛି, ତେଣୁ ଦଳର ପ୍ରଚାର ଲାଗି ଆମେ ଆସିଛୁ ଆଉ ଆମେ ଦାୟିତ୍ୱ ଦେଇକିନା ଆସିଛୁ, ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଆଶା ରଖୁଛି ଯେ ଦଳ ଲାଗି ଆମେ କାମ କରୁଛୁ, ନିଶ୍ଚିନ୍ତ ଭାବରେ ଦଳୀୟ ପ୍ରଚାରରେ ସାମିଲ। ଦେଖନ୍ତୁ ଆଜି ଆମର ଭଉଣୀ ବର୍ଷା ଲାଗି ଆମର ମହିଳା ସମାବେଶ କରାଯାଇଛି, ନିଶ୍ଚିନ୍ତ ଭାବରେ ପାଇକମାଳ ବ୍ଲକରେ ପ୍ରତ୍ୟେକ ଜନସାଧାରଣମାନଙ୍କର ନିଷ୍ପତ୍ତି ଯେ ବିଜୁ ଜନତା ଦଳକୁ ସମର୍ଥନ ଦେବେ, ଆଶୀର୍ବାଦ କରିବେ ଭଉଣୀ ବର୍ଷାକୁ, ଆସନ୍ତା 5 ତାରିଖରେ ଆଶୀର୍ବାଦ ଦେଇ ଅଞ୍ଚଳର ପ୍ରଗତିକୁ ଆଗକେ ବଢ଼େଇବେ ନେବେ ବୋଲି ଆମର ଆଶା ବିଶ୍ୱାସ। ଆମେ ପ୍ରତ୍ୟେକ ଗାଁ ବୁଲୁଛୁ, ପ୍ରତ୍ୟେକ ପଞ୍ଚାୟତ ବୁଲୁଛୁ, ଲୋକମାନଙ୍କର ଯେନ୍ ଉତ୍ସାହ ଯେନ୍ ଆଗ୍ରହ ଅଛି, ଆପଣ ଜାଣିଥିବେ ସ୍ୱର୍ଗତ ବିଜୟ ରଞ୍ଜନ ସିଂହ ବରିହା ଯିଏକି ଅଞ୍ଚଳରୁ 5 ଥର ନିର୍ବାଚିତ ହୋଇଥିଲେ, ତେଣୁ ବିଜୁ ଜନତା ଦଳର ସଂଗଠନ ଏ ଅଞ୍ଚଳରେ ଅଛି, କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଅଛି। ତେଣୁ ମୁଁ ଗୋଟିଏ ଆହ୍ୱାନ ଦେବି, ଯେନ୍ ମହିଳାମାନଙ୍କୁ ଆଜି ଓଡ଼ିଶା ସରକାର ଏତେ ସୁଯୋଗ ଦେଇଛନ୍, ସେଇ ମହିଳାଟି ଆଜି ଠିଆ ହୋଇଛନ୍, ନିଶ୍ଚିତ ଭାବରେ ଏ ଅଞ୍ଚଳର ବିଜୁ ଜନତା ଦଳକୁ ସମର୍ଥନ ମିଳିବ ଆଉ ଆଶା ବିଶ୍ୱାସ ଅଛି ଯେ ବିଧାୟକ ଭାବରେ ନିର୍ବାଚିତ ହେବେ।